ପଦସ୍ୱାଇଁ ଯିଏ ମନ୍ତ୍ରୀ ହେଇଛନ୍ତି ସେ ନୂଆ ବିଧାୟକ ହେଇଛନ୍ତି ତାଙ୍କୁ ଦେଖ କୁତକୁତ ଲାଗୁଥିବ ତେଣୁ ସେ ଉତ୍ଫୁଲ୍ଲିତ ହେଇ କଥା କହିଦେଇଛନ୍ତି ତେଣୁ କଥା ହେଉଛି ରାବଣ ରାବଣ ଜାଗାରେ ରାମ ରାମ ଜାଗାରେ ମଞ୍ଚ ଉପରକୁ ଆସିଲେ ପୁରା ଧୋଇଦେଲେ ପାରାଦ୍ୱୀପରେ ରାବଣକୁ ନେଇ ଉଷ୍ମ ହେଉଛି ରାଜନୀତି ଜନସମୁଦ୍ରରେ ସମ୍ବିତକୁ ଧୋଇଲେ ସମ୍ପଦ ତେବେ ଏଥର ଦୁର୍ଗା ପୂଜାରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି କାରଣ ଏଥର ପୂଜା ମଣ୍ଡପଠାରୁ ଆରମ୍ଭ କରି ରାବଣ ପୋଡ଼ି ପର୍ଯ୍ୟନ୍ତ ସବୁଠି ରାଜନୀତିର ଛିଟା ଲାଗିଛି ଚଳିତ ଥର ଦୁର୍ଗା ପୂଜାରେ ମଣ୍ଡପରେ ଶ୍ରଦ୍ଧାଳୁଙ୍କଠାରୁ ଅଧିକ ରାଜନେତାମାନଙ୍କୁ ଦେଖିବାକୁ ମିଳିଥିଲା ସେହିପରି ପାରାଦ୍ୱୀପରେ ରାବଣ ପୋଡ଼ି ଅବସରରେ ତେଜିଛି ରାଜନୈତିକ ବୟାନବାଜି ବନ୍ଦର ନଗରୀ ପାରାଦ୍ୱୀପରେ ରାବଣ ପୋଡ଼ି ଅବସରରେ ଯୋଗ ଦେଇଥିଲେ ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ ସେଠାରେ ସେ କହିଥିଲେ ପାରାଦ୍ୱୀପରେ ରାବଣ କିଏ ଏଠାକାର ଲୋକ ଜାଣନ୍ତି ଦଶହରାରେ ରାବଣ ପୋଡ଼ି ସହିତ ତୁଳନା କରି ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ମନ୍ତ୍ରୀ ପାରାଦ୍ୱୀପ ରାବଣ ପୋଡ଼ି ଉତ୍ସବରେ ଯୋଗ ଦେଇ ମନ୍ତ୍ରୀ କହିଥିଲେ ପାରାଦ୍ୱୀପରେ ରାବଣ କିଏ ଏଠାକାର ଲୋକ ଜାଣନ୍ତି ମୁନ୍ନାପତି ମହେନ୍ଦ୍ର ସ୍ୱାଇଁଙ୍କ ହତ୍ୟାରେ ସମ୍ପୃକ୍ତ ମନୁଷ୍ୟକୃତ ରାବଣ ଏଠି ବୁଲୁଛନ୍ତି ସେମାନଙ୍କୁ ସେମାନଙ୍କ ସ୍ଥାନ ଦେଖାଇ ଦିଆଯିବ ମାନସ ବସ୍ତିଆ କହିଛନ୍ତି ସମ୍ପଦ ସ୍ୱାଇଁ ଏବେ ନୂଆ ନୂଆ ମନ୍ତ୍ରୀ ହୋଇଛନ୍ତି ବୋଲି ଏମିତି କହୁଛନ୍ତି ଶୁଣନ୍ତୁ କଣ କହୁଛନ୍ତି ମାନସ ପଦ ସ୍ୱାଇଁ ଯିଏ ମନ୍ତ୍ରୀ ହେଇଛନ୍ତି ସେ ନୂଆ ବିଧାୟକ ହେଇଛନ୍ତି ତାଙ୍କୁ ଦେଖ କୁତକୁତ ଲାଗୁଥିବ ତେଣୁ ସେ ଉତ୍ଫୁଲ୍ଲିତ ହେଇ କଥା କହିଦେଇଛନ୍ତି ତେଣୁ କଥା ହେଉଛି ରାବଣ ରାବଣ ଜାଗାରେ ରାମ ରାମ ଜାଗାରେ ଏବଂ ରାବଣ ପୋଡ଼ି ଯେଉଁ ମହୋତ୍ସବ ହେଉଥିଲା ସେଠି ସେ ଯେଉଁ କହିଲେ ରାବଣମାନଙ୍କର ଯେଉଁ ଅନ୍ତ ଘଟିବ ସେସବୁ ଜିନିଷ ଅଲଗା ଆଜି ସେ ଜିତିଛନ୍ତି କାଲି ନିର୍ବାଚନ ଗୋଟେ ପ୍ରକ୍ରିୟାକରଣ ସମୟ ପରିବର୍ତ୍ତନ ଭିତରେ ଆଜି ଜଣେ ଯିଏ ବିଧାୟକ ହେଇଥିବ ସେ କାଲି ଆଉ ଜଣେ ବିଧାୟକ ହେଇଯିବ ସେ ଜାଗାରେ ତେଣୁ ତାକୁ ନେଇକି ଯେ ଆମେ ସିଏ ରାମ ହେଇଗଲା ମୁଁ ରାବଣ ହେଇଗଲି ସିଏ ଏମିତି ଆଲୋଚନା କରିବା କିଛି ବୃଥା ତେଣୁକରି କଥା ହେଉଛି ପାରାଦ୍ୱୀପରେ ଦୀର୍ଘ ବର୍ଷ ହେଲା ଦାମ ରାଉତଙ୍କ ରାଜନୀତି ଥିଲା ତାଙ୍କ ପୁତ୍ର ଏବଂ ତାଙ୍କ ଯେଉଁ ରାଜନୀତି କରୁଥିଲେ କୌଣସି ନା କୌଣସି ପରିସ୍ଥିତିରେ ନିର୍ବାଚନ ଏବଂ ରାଜନୀତିକୁ ନେଇକି ବିଶ୍ଳେଷଣ କଲେ ରାଜନୀତି ଗୋଟେ ସ୍ଥିର ନୁହେଁ ଯେ ଏଇ ଲୋକଟା 50 ବର୍ଷ ଜିତିବ ଏହା ସହିତ ସମ୍ପଦ ଆହୁରି କହିଥିଲେ ଦାମବାବୁ ସ୍ୱାଭିମାନୀ ନେତା ଥିଲେ ତାଙ୍କ ଆତ୍ମା ଉପରେ କାନ୍ଦୁଥିବ ତାଙ୍କ ବାପା ହତ୍ୟାକାରୀଙ୍କୁ ପାଖରେ ପୁରାଇ ଦେଉନଥିଲେ କିନ୍ତୁ ତାଙ୍କ ପୁଅ ଏବେ ତାଙ୍କୁ ସାଥିରେ ଧରି ବୁଲୁଛନ୍ତି ବୋଲି ସମ୍ପଦ କହିଥିଲେ ବ୍ୟୁରୋ ରିପୋର୍ଟ ପ୍ରିୟ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।